ଅତିରିକ୍ତ ଏମର୍ଜେନ୍ସି ଅର୍ଗସ୍ ଜନ ଅଦାଲତକୁ ବନ୍ଦ କଲା ପୋଲିସ ନାରୀ ଆମେ ତ ଆଜି ପର୍ଯ୍ୟନ୍ତ ଆମେ 6ଟା ବାଜିଲେ ବାହାରକୁ ଭଲ ଆସୁ ଆମ ଡର ଲାଗୁଛି ଏ ଚ୍ୟାନେଲ ବାଲାକୁ ଡାକିଥିଲୁ ଆମ ଦୁଃଖ କିଛି ଜଣେଇବୁ କିନ୍ତୁ ଏମଏଲଏ ନାଁଟା ବି ଏଠି ଡାଇରେକ୍ଟ କହିବୁ ଏକଛତ୍ରବାଦ ଶାସନ ଚାଲିଛି ସୁଆଣ୍ଡରୁ ଗୋପବନ୍ଧୁ ଦାସ କହିଥିଲେ ସ୍ୱାଧୀନତା ମାନବର ଜନ୍ମ ଅଧିକାର ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି ଚାରିସ୍ତମ୍ଭେ ମାନବର ସମାଜ ସଂସ୍କୃତି ଉତ୍କଳମଣିଙ୍କ ନିଜ ଜିଲ୍ଲାରେ ସଭା ସମିତି ଉପରେ ପୋଲିସ ପ୍ରଶାସନ ଲଗାଇଲେ ରୋକ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଜନ ଅଦାଲତ ପାଇଁ ପୋଲିସ ଦେଲାନି ଅନୁମତି ଲୋକଙ୍କ ଅଭିଯୋଗ ଷଡ଼ଯନ୍ତ୍ର ପଛରେ ବିଜେଡି ବିଧାୟକ ସମୀର ଦାସ ଜନ ଅଭିଯୋଗ ଜନ ଆକାଂକ୍ଷା ଜନ ବିଦ୍ରୋହ ଗଣତନ୍ତ୍ରର ଅଙ୍ଗ ଏସବୁକୁ ସାମ୍ନାକୁ ଆଣିବା ଗଣମାଧ୍ୟମର ଦାୟିତ୍ୱ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ୟା ଅନେକ ନିଜ ସ୍ୱରକୁ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଅର୍ଗସ୍କୁ ଅନୁରୋଧ କରିଥିଲେ ସ୍ଥାନୀୟ ଲୋକ ଅଦାଲତ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ଆୟୋଜନ ବି ସରିଥିଲା ହେଲେ ଲୋକଙ୍କ ପାଟି ଚୁପ୍ କରିବା ପାଇଁ ହେଲା ଷଡ଼ଯନ୍ତ୍ର ଜନ ଅଦାଲତ ଆୟୋଜନ ପାଇଁ ପୋଲିସ ପ୍ରଶାସନ ଦେଲା ନାହିଁ ଅନୁମତି ଲୋକଙ୍କ ଅଭିଯୋଗ ଷଡ଼ଯନ୍ତ୍ର ପଛରେ ସ୍ଥାନୀୟ ବିଜେଡି ବିଧାୟକ ସମୀର ଦାସ ଏଇଟା ଏମଏଲଏ ଯେହେତୁ ଇଏ କରିଛନ୍ତି ଏମଏଲଏ ଆମର ନିମାପଡ଼ା ପିପିଲି ବଳଙ୍ଗା ଇଏ ତିନିଟା ଥାନାକୁ କହିକି ବନ୍ଦ କରିଛନ୍ତି ଯାହା ଯିଏ ଗୋଟେ ଇନ୍ଦିରାବାସ ପାଇଲା ବି ସେ କେବଳ ବିଜେଡ଼ି ବାଲା ହିଁ ପାଇଲା ବିଧାୟକ ଆମ ପଞ୍ଚାୟତକୁ କିଛି ବି ସାହାଯ୍ୟ ଦେଉନାହାନ୍ତି ଆମ ସରପଞ୍ଚକୁ ବି ସାହାଯ୍ୟ ଦେଉନାହାନ୍ତି ସବୁଥିରେ ବିଧାୟକ ଆମକୁ ବ୍ରେକ୍ କରୁଛନ୍ତି ସବୁବେଳେ କହୁଛନ୍ତି ଆମେ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦେଉଛୁ ଝିଅମାନଙ୍କୁ ସମ୍ମାନ ଦେଉଛୁ ଝିଅମାନଙ୍କୁ କାହିଁ କେଉଁଠି କିଏ ପାଉଛନ୍ତି ସେ ସମ୍ମାନ ଅର୍ଗସ୍ ଚ୍ୟାନେଲ ବାଲାକୁ ଆମେ ଡକେଇଥିଲୁ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସମସ୍ୟା ଗୁଡ଼ା କହିବେ କିଏ ଆବାସ ଯୋଜନା ପାଉନି କିଏ ଭତ୍ତା ସଠିକ୍ ସେ ପାଉନି ଯେହେତୁ ଆମେ ଗୋଟେ ଅନ୍ୟ ଦଳର ଲୋକ ଆମକୁ ବିଧାୟକ ମହୋଦୟ କୌଣସି କାମରେ ସହଯୋଗ କରୁନାହାନ୍ତି ଲୋକଙ୍କୁ କାହିଁକି ଏତେ ଡର ବିଜେଡି ବିଧାୟକଙ୍କର ଅଦାଲତ ଆୟୋଜନ ନ କରାଇଦେବା ପଛର ଭୟ କ'ଣ ଡର ନମ୍ବର 1 ନିମାପଡ଼ାର ଆଇନ ଶୃଙ୍ଖଳା କିଛି ମାସ ହେଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ସମୀରଙ୍କ ଗୁଣ୍ଡା ବାହିନୀ ଆତଙ୍କ ସୃଷ୍ଟି କରିଛନ୍ତି ନିକଟରେ ଗୋପ ବିଜୁ ଯୁବମୋର୍ଚ୍ଚା ସଭାପତିଙ୍କୁ ମରଣାନ୍ତକ ଆକ୍ରମଣ ପରେ ବି ପୋଲିସ ଚୁପ୍ ସମୀରଙ୍କ ଖାସ୍ ସେବାଶିଷ ମନ୍ଦୀପ ଆଦୀପଙ୍କୁ ଧରିବା ପାଇଁ ସାହସ ଜୁଟାଇ ପାରୁନି ଗୋପ ପୋଲିସ ଡର ନମ୍ବର 2 ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲା ବିଜେଡି ନେତା ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ପୂର୍ବରୁ ସମୀର ଦାସଙ୍କ ନାଁ ନେଇଥିଲେ ଯୌନ ବ୍ୟଭିଚାରର ସଙ୍ଗୀନ ଅଭିଯୋଗ ଆସିଥିଲା ବିଜେଡି ବିଧାୟକ ସମୀର ଦାସଙ୍କ ନାଁରେ ହେଲେ କମିଶନରେଟ୍ ପୋଲିସ ସମୀରଙ୍କୁ ତଦନ୍ତ ପରିସରକୁ ନେଲା ନାହିଁ ଚୋର ନମ୍ବର 3 ଆବାସ କେଳେଙ୍କାରୀ ନିମାପଡ଼ାରେ ଆବାସ ବଣ୍ଟନରେ ବଡ଼ କେଳେଙ୍କାରୀର ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ ଦଳୀୟ ଆଧାରରେ ଘର ଦିଆଯାଉଥିବା ଅଭିଯୋଗ ହୋଇଛି ଚୋର ନମ୍ବର 4 ଚାଷ ଚାଷୀଙ୍କ ସମସ୍ୟା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କ ସମସ୍ୟା ଅନେକ ଶୀତଳ ଭଣ୍ଡାରଟିଏ ବି ନାହିଁ ଚର ନମ୍ବର 5 ଦାଦନ ସମସ୍ୟା 24 ବର୍ଷର ସରକାର ହେଲେ ନିଯୁକ୍ତି ସୁଯୋଗ ସୃଷ୍ଟିରେ ବିଫଳ ଦାଦନ ଖଟିବାକୁ ଲୋକ ଯାଉଛନ୍ତି ବାହାରକୁ ଜନ ଅଦାଲତ ହୋଇଥିଲେ ଭୁଲି ଯାଇଥାନ୍ତା କି ସମୀର ଦାସଙ୍କ ପୋଲ ସରକାରୀ ଯୋଜନାରୁ ଅନେକ ଲୋକ ବଞ୍ଚିତ ହୋଇଛନ୍ତି ଏଠି କେଳେଙ୍କାରୀ ଚାଲିଛି ଏଠିକା ପକ୍ଷପାତିତା ପାତରନ୍ତର କରାଯାଉଛି ତାରି ବିରୁଦ୍ଧରେ ଲୋକ ମତ ଦେବେ ସୂଚନା ପାଇ ପୋଲିସ ଉପରେ ଚାପ ପ୍ରୟୋଗ କରି ନାହିଁ କଟକଣା ଲାଗୁ ହେଲା କୌଣସି ଗଣମାଧ୍ୟମ ପ୍ରତିନିଧି ସାଧାରଣ ଲୋକଙ୍କ ମତାମତକୁ ନେଇପାରିବେ ନାହିଁ ଗଣମାଧ୍ୟମ ଅର୍ଗସ୍ ଯେଉଁଭଳି ଭାବରେ ସତ୍ୟତା ଲୋକଲୋଚନକୁ ଆଣୁଛି ତାକୁ ନିମାପଡ଼ାର ବ୍ୟଭିଚାରୀ ବିଧାୟକ ନିମାପଡ଼ାରେ ନାରୀ କେଳେଙ୍କାରୀର ବିଧାୟକ ଯେଉଁଭଳି ଭାବରେ ଅର୍ଗସ୍କୁ ପ୍ରତିରୋଧ କରୁଛି ଅର୍ଗସ୍କୁ ବା ଟୋଟାଲି ବିରୋଧ କରୁଛି କ'ଣ ଆବଶ୍ୟକ ଥିଲା ଆଜି ଲୋକମାନେ ନିମାପଡ଼ାର ଲୋକ ମାନେ ଆଜି ଜାଣିଯିବେ ସତ୍ୟ କଥା ଜାଣିଯିବେ ସେଥିପାଇଁ ଆପଣମାନେ ଅର୍ଗସ୍ର କଣ୍ଠରୋଧ କରିଛନ୍ତି ଗଣମାଧ୍ୟମର କଣ୍ଠରୋଧ ପାଇଁ ଇଏ କି ପ୍ରୟାସ ମୁଖିଆ ଦେଖୁଛନ୍ତି ନା ନାହିଁ ଗୃହ ବିଭାଗ ପାଖରେ ଖବର ଅଛି ତ ନିମାପଡ଼ାରୁ ପ୍ରଦୀପ୍ତ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ ଗୋଠପାଟଣ ଭୁବନେଶ୍ୱର ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ